ଆଜିଠାରୁ ଆରମ୍ଭ ହୋଇଛି ମୁସ୍କାନ ଥ୍ରୀର ପ୍ରଥମ ପର୍ଯ୍ୟାୟ ଅଭିଯାନ। ଏହି ଅଭିଯାନରେ ନିଖୋଜ ଶିଶୁଙ୍କୁ ଖୋଜିବ ଏବଂ ଆଠଟି ଟିମ୍ ଆଜି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଛଅ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମିଳିତ ଉଦ୍ୟମରେ ଏହି ଅଭିଯାନ ଏକ ମାସ ଧରି ଚାଲିବ। ପ୍ରଥମ ପର୍ଯ୍ୟାୟରେ ଶନିବାରଠାରୁ ଅଣତିରିଶ ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଭିତରେ ନିରୁଦ୍ଦିଷ୍ଟ ଶିଶୁଙ୍କ ସନ୍ଧାନ କରାଯିବ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ବାହାରେ ଜାରି ରହିବ ଅଭିଯାନ। ଏହା ଜୁଲାଇ ତିରିଶରୁ ଆରମ୍ଭ ହୋଇ ଅଗଷ୍ଟ ତେର ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ସ୍ୱେଶିଆଲ ଡିଜି ବିଜୟ କୁମାର ଶର୍ମା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1958 ଜଣ ଶିଶୁ ନିଖୋଜ ଥିବା ନେଇ କ୍ରାଇମବ୍ରାଞ୍ଚ ନିକଟରେ ରେକର୍ଡ ରହିଛି। 2015ରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଯଥାକ୍ରମେ 2015ରେ 981 ଜଣ, 2016ରେ 2417 ଜଣଙ୍କୁ ଉଦ୍ଧାର କରାଯାଇଛି।